ବନ୍ଧୁ, ଜୀବନରେ ଆପଣ ଅନେକ ଗପ ଶୁଣିଥିବେ। ଲୋକେ ମଦ ଆସରରେ ମଦିରା ପିଇ ବହୁ ସତ ଗପ ଗପୁଥିବାର ଆପଣ ଶୁଣିଥିବେ। ଆଉ ଅଦାଲତରେ ଲୋକେ ଗୀତା ଛୁଇଁ ବହୁ ମିଛ ଗପ ଗପୁଥିବାର ମଧ୍ୟ ଆପଣମାନେ ଶୁଣିଥିବେ। ହେଲେ ମୁଁ ଯେଉଁ ଗପ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ତାହା ଗପ ସତ, କିନ୍ତୁ ତାହା ଗପ ହେଲେ ବି ସତ। ଛନ୍ଦାର ଗର୍ଭକଷ୍ଟ ଆରମ୍ଭ ହୋଇସାରିଥିଲା। ତୁରନ୍ତ ମେଡ଼ିକାଲକୁ ନିଆଯାଇଥିଲା ଛନ୍ଦାକୁ। ସାଙ୍ଗରେ ଥିଲେ ଛନ୍ଦାର ମା ଏବଂ ଆଉ ଜଣେ ଯୁବକ। ଯୁବକ ଜଣକ ଛନ୍ଦାର ସ୍ୱାମୀ ବୋଲି କହି ଆବଶ୍ୟକୀୟ ଫର୍ମ ଭରିଥିଲେ ଏବଂ ଛନ୍ଦା ଅପରେସନ୍ ଥିଏଟର ଯିବା ପୂର୍ବରୁ ଆଡ଼ଭାନ୍ସ ଟଙ୍କା ବି ପେମେଣ୍ଟ କରିଥିଲେ। ଛନ୍ଦାକୁ ଓଟି ଭିତରକୁ ନିଆଗଲା। ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ଆଉ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ହୋଇଥିଲା ମେଡ଼ିକାଲରେ। ସେ ମଧ୍ୟ ନିଜକୁ ଛନ୍ଦାର ସ୍ୱାମୀ ବୋଲି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ କହିଥିଲା ଏବଂ ଛନ୍ଦାର ପରିବାରକୁ ଭେଟିବାକୁ ଚାହିଁଥିଲା। ହେଲେ ମେଡ଼ିକାଲର ଜଣେ ନର୍ସ କହିଲା, ମହିଳାଙ୍କର ତ ସ୍ୱାମୀ ତାଙ୍କ ସାଙ୍ଗରେ ଆସିଛନ୍ତି, ଆପଣ ପୁଣି ମହିଳାଙ୍କ ସ୍ୱାମୀ ବୋଲି କହୁଛନ୍ତି ଯେ? ଦ୍ୱିତୀୟ ଲୋକଟି କହିଲା, ମୋତେ ଆପଣ ସେମାନଙ୍କ ପାଖକୁ ନେଇ ଚାଲନ୍ତୁ ନା, ସବୁ ଘଟଣା ଜାଣିପାରିବେ। ଏଥର ମେଡ଼ିକାଲର ଷ୍ଟାଫ୍ମାନେ ସେ ଦ୍ୱିତୀୟ ବ୍ୟକ୍ତିଙ୍କୁ ଛନ୍ଦାର ପରିବାର ନିକଟକୁ ନେଇଗଲେ। ଓଟି ବାହାରେ ଉପସ୍ଥିତ ଥିବା ଛନ୍ଦାର ମା କିନ୍ତୁ ଦ୍ୱିତୀୟ ବ୍ୟକ୍ତିଙ୍କୁ ନିଜର ଜ୍ୱାଇଁ ବୋଲି ଅସ୍ୱୀକାର କଲେ। ତାପରେ ମାମଲା ଜଟିଳ ହେବାକୁ ଲାଗିଲା। ଛନ୍ଦାର ସ୍ୱାମୀ ବୋଲି ଦାବି କରୁଥିବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଏମିତିକି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ମାମଲା ଅଧିକ ଜଟିଳ ହେବାରୁ ପୁଲିସକୁ ଡାକିଦେଲେ ମେଡ଼ିକାଲ କର୍ତ୍ତୃପକ୍ଷ। ପୁଲିସ ପହଞ୍ଚିଲା ବେଳକୁ ଓଟି ଭିତରେ ଛନ୍ଦା ଜନ୍ମ ଦେଇସାରିଥିଲା ଏକ କନ୍ୟା ସନ୍ତାନ। ଓଟି ଭିତରେ ଶିଶୁକନ୍ୟାର କୁଆଁ କୁଆଁ ରାବ ଶୁଭୁଥିଲା ବେଳେ ହସ୍ପିଟାଲ ବାହାରେ ଚାଲିଥିଲା ହୋ ହାଲ୍ଲା। ତାପରେ ପୁଲିସ ଉଭୟ ସ୍ୱାମୀକୁ ବିବାହ ପ୍ରମାଣପତ୍ର ମାଗିଥିଲେ। ତେବେ ପ୍ରମାଣପତ୍ର କଥା ଉଠିବାରୁ ପ୍ରଥମ ବ୍ୟକ୍ତି କହିଥିଲେ, ଦେଖନ୍ତୁ, ଯେହେତୁ ଛନ୍ଦାର ଡେଲିଭରି ପାଇଁ ହସ୍ପିଟାଲରେ ଜଣେ ସ୍ୱାମୀର ଆବଶ୍ୟକତା ଥିଲା ଏବଂ କିଛି ଅର୍ଥର ଆବଶ୍ୟକତା ଥିଲା, ତେଣୁ ମୁଁ ଛନ୍ଦାର ଜଣେ ଭଲ ବନ୍ଧୁ ହେଇଥିଲେ ମଧ୍ୟ ନିଜକୁ ଛନ୍ଦାର ସ୍ୱାମୀ ବୋଲି ପରିଚୟ ଦେଇଥିଲି। ପୁଲିସ ଏଥର ଦ୍ୱିତୀୟ ବ୍ୟକ୍ତିଙ୍କୁ ଚାହିଁଲା। ତେବେ ଦ୍ୱିତୀୟ ବ୍ୟକ୍ତି ସଙ୍ଗେ ସଙ୍ଗେ ବିବାହ ପ୍ରମାଣପତ୍ର ଦେଖାଇ ଦେଇଥିଲେ। ପୁଲିସ ଘଟଣାକୁ ରଫାଦଫା କରି ଫେରିବା ବେଳକୁ ଘଟଣାରେ ଅଧିକ ଜଟିଳତା ଭରିଦେବା ପାଇଁ ଏଣ୍ଟ୍ରି ମାରିଥିଲେ ତୃତୀୟ ବ୍ୟକ୍ତି। ପୁଲିସ ପଚାରିଲା, ତୁମେ ପୁଣି କିଏ? ତୁମେ କ'ଣ ଛନ୍ଦାର ସ୍ୱାମୀ? ତୃତୀୟ ବ୍ୟକ୍ତିଟି କହିଲା, ଦେଖନ୍ତୁ ପୁଲିସ ବାବୁ, ମୁଁ ଯଦିଓ ଛନ୍ଦାର ସ୍ୱାମୀ ନୁହେଁ, ମୁଁ କିନ୍ତୁ ସେ ଜନ୍ମ ଦେଇଥିବା ଶିଶୁର ବାପା। ତୃତୀୟ ବ୍ୟକ୍ତିଙ୍କ କଥା ଶୁଣି ପୁଲିସ ପାଇଁ କନଫ୍ୟୁଜନ୍ ଆହୁରି ବଢ଼ିଥିଲା। ଛନ୍ଦାର କାହାଣୀକୁ ନେଇ ଛନ୍ଦି ହେଇଯାଉଥିଲା ପୁଲିସ। ତେଣେ ଓଟି ଭିତରେ ଅବଚେତନ ଅବସ୍ଥାରେ ଥିଲା ଛନ୍ଦା। ଛନ୍ଦାର ବୟାନ ରେକର୍ଡ କରିବା ପାଇଁ ପୁଲିସକୁ ଅଧରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ଚେତନ ଅବସ୍ଥାକୁ ଫେରିଲା ଛନ୍ଦା। ଛନ୍ଦାର ବୟାନ ରେକର୍ଡ କରିବା ପାଇଁ ଅନୁମତି ମିଳିଲା ପୁଲିସକୁ। ତାପରେ ଛନ୍ଦାର ବୟାନ ଥିଲା ଠିକ୍ ଏମିତି, ଦେଖନ୍ତୁ ପୁଲିସ ବାବୁ, ଦ୍ୱିତୀୟ ବ୍ୟକ୍ତିଙ୍କୁ ହିଁ ମୁଁ ବିବାହ କରିଥିଲି। ହେଲେ ସେ ବ୍ୟକ୍ତି ଜଣକ ବିବାହ କରିବା ପରେ ମୋତେ ଛାଡ଼ି କେଉଁଆଡ଼େ ଚାଲିଗଲେ। ମୁଁ କିଛି ଅନ୍ୟ ଉପାୟ ନ ପାଇ ତୃତୀୟ ବ୍ୟକ୍ତିଙ୍କ ସାଙ୍ଗେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲି। ଦ୍ୱିତୀୟ ବ୍ୟକ୍ତି ହିଁ ମୋର ସ୍ୱାମୀ ଏବଂ ତୃତୀୟ ବ୍ୟକ୍ତି ହେଉଛନ୍ତି ମୁଁ ଜନ୍ମ ଦେଇଥିବା ଶିଶୁର ବାପା। ଏଥର ଆପଣ ନିଷ୍ପତ୍ତି ନିଅନ୍ତୁ, ମୁଁ କାହା ପାଖରେ ରହିବି। ଏଥର ପୁଲିସ ବାବୁ ବଡ଼ ବଡ଼ ଆଖି କରି ଉପସ୍ଥିତ ତିନି ଜଣ ପୁରୁଷଙ୍କୁ ଚାହିଁଲେ। କେହି କିଛି କହିବା ଆଗରୁ ଦ୍ୱିତୀୟ ବ୍ୟକ୍ତିଟି କାନମୁଣ୍ଡ ଆଉଁସି କହିଲା, ଯାହା ହେଇଛି ହେଇଛି, ମୁଁ ଆଉ ଏ ମାମଲାକୁ ଅଧିକ ବଢ଼ିବା ପାଇଁ ଦେବିନି। ଏଥର ମୁଁ ସେ ମା ଛୁଆଙ୍କୁ ମୋ ପାଖରେ ରଖିବି। ତେବେ ବନ୍ଧୁ, ଜୀବନରେ ଯାହାକୁ ଶଙ୍ଖା ସିନ୍ଦୁର ଦେଇ ବିବାହ କରିଛନ୍ତି ତା ହାତ କେବେ ବି ଛାଡ଼ନ୍ତୁ ନାହିଁ, ନହେଲେ ନିଜ ସ୍ତ୍ରୀ ଜନ୍ମ କରିଥିବା ପିଲାର ବାପା ଆଉ କିଏ ବୋଲି ଦାବି କରିପାରେ। ବନ୍ଧୁ, ମୋ କଥା ଯଦି ଆପଣଙ୍କର ପସନ୍ଦ ଆସେ ତେବେ ଆମ ଚ୍ୟାନେଲ୍ ରେଡ୍ ଆଣ୍ଡ କ୍ରିଏସନ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା ଆଉ ଏକ ଗପ ହେଲେ ବି ସତ କାହାଣୀ ସହ। ରହୁଛି, ନମସ୍କାର।